ଢେଙ୍କାନାଳ ବ୍ଲକ ଅନ୍ତର୍ଗତ ମଧୁପୁରଗଡ଼ ଗ୍ରାମ ପଞ୍ଚାୟତର ଭୁବନପୁର ଗ୍ରାମରେ 10 ବର୍ଷର ଏକ କନ୍ୟା ସନ୍ତାନ ଯାହାର ନାମ ଗୀତାଲି ମଲ୍ଲିକ, ପିତା ମୋହନ ମଲ୍ଲିକ ଓ ମାତା ଗାୟତ୍ରୀ ମଲ୍ଲିକଙ୍କ ଏକମାତ୍ର କନ୍ୟା ସନ୍ତାନ। ଜନ୍ମରୁ ସେ ଭିନ୍ନକ୍ଷମ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଶତକଡ଼ା 100 ଶାରୀରିକ ବିକଳାଙ୍ଗ ପ୍ରମାଣପତ୍ର ସେ ପ୍ରଦାନ କରିଛନ୍ତି। ଏତଦ୍ବ୍ୟତୀତ ଜନ୍ମରୁ ଅଶେଷ ପ୍ରକାର ରୋଗ ତା ଭିତରେ ଭରି ରହିଛି। ଝାଡ଼ା ପରିସ୍ରା ତାର ନିଜ ଆୟତରେ ନାହିଁ। ପୁଣି ପ୍ରତିଦିନ ଔଷଧ ନ ଖାଇଲେ ତାର ମୁଣ୍ଡ ବଡ଼ ହୋଇଯିବ, ପରିସ୍ଥିତି ଅଣାୟତ ହେବ, ଏହା ଆମେ କହୁନାହୁଁ, କୁହନ୍ତି ଯାହା ଡାକ୍ତର। ସମସ୍ତ ପ୍ରମାଣପତ୍ର ସହିତ ଅନଲାଇନ୍ରେ ବ୍ଲକ ମାଧ୍ୟମରେ ଆପ୍ଲାଏ କରାଯାଇଛି। ଏବେ ଫାଇଲ୍ ଯାଜପୁର ଉପଜିଲ୍ଲାପାଳ ମହୋଦୟଙ୍କ ଆପ୍ରୁଭାଲ୍ ଅପେକ୍ଷାରେ ରହିଛି। ଭିନ୍ନକ୍ଷମମାନଙ୍କୁ ଭଗବାନ ସହାୟ ହୋଇଥାନ୍ତି, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିବା ପୂର୍ବରୁ ପହଞ୍ଚିଥାନ୍ତି। ଗରିବର ବନ୍ଧୁ, ଅସହାୟର ସାହାରା ଇତ୍ୟାଦି ଇତ୍ୟାଦି। ଦେଖାଯାଉ ହାକିମ ହୁକୁମ ଈଶ୍ୱର ବର କେବେ ପ୍ରାପ୍ତ ହେଉଛି। ଗୀତାଲି ପରିବାର ବର୍ଗ ନିବେଦନ କରିଛନ୍ତି ଏକଥା, ଉପଜିଲ୍ଲାପାଳଙ୍କୁ ଗୁହାରି ଶୁଣିବାକୁ ନିବେଦନ କରିଛନ୍ତି। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।